ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍, ଏବେ ତ ସେଲାଇନ୍ରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ, ସ୍ୱପ୍ନ ଦେଖିବା ପାଇଁ କାହାକୁ ମନାଲି ତାଙ୍କ ପାର୍ଟିରେ ଯେଉଁ 24 ବର୍ଷ ପାର୍ଟି ରହିଲା ସେଥିରେ ତ ସେମାନେ ପାଣ୍ଡିଆନ ପୁଲିସ ଦେଇଦେଲେ, ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ର ପୁଲିସ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନ ପୁଲିସ ଦେଲେ। ବିଜେପି କହୁଛି ଯେ ବିଜେପି ନିର୍ଦ୍ଦିଷ୍ଟ ଜାଗାରେ ରହିବାକୁ ନିର୍ଦ୍ଦିଷ୍ଟ ଜାଗା ସରକାରୀ କର୍ମଚାରୀ ପଲିଟିକାଲ ଚାପ ପଲିଟିକାଲ ଚାପ ବିଭିନ୍ନ ପ୍ରକାର ଚାପ ଟ୍ରାନ୍ସଫର ପାଇଁ ମୁଁ ତ ଜାଣିନି, ଆମର ପଲିଟିକାଲ ଲୋକ କି ଚାପ ପକାଉଥିବେ ଜାଣି ନାହିଁ। ସବୁବେଳେ ଅଫିସର ମାନେ ସୁବିଧା ଜାଗାରେ ରହିବା ପାଇଁ ଚାହାନ୍ତି, ଆଉ ସରକାର ନିଷ୍ପତ୍ତି ନେବା କଥା କିଏ କେଉଁ ଜାଗାରେ ରହିବ। କିନ୍ତୁ ସାର୍ ହେଉଛି ବିଜେଡ଼ି କହୁଛି ଯେ ବିଜେପିର ନେତାମାନେ ଗଭର୍ଣ୍ଣମେଣ୍ଟର ଅଫିସର ଉପରେ ଚାପ ପକାଉଛନ୍ତି। ବିଜେପି ନେତାମାନେ କିଏ କହୁଛି? ବିଜେଡ଼ି କହୁଛି ତାଙ୍କର ସମୟରେ ତ ପାର୍ଟି କିଛି ନଥିଲା କି ପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା, ତ ଏବେ ତାଙ୍କୁ ଈର୍ଷାଜନିତ ଲାଗୁଛି, ମୁଁ ସେଇଟା କହିପାରିବି। ପ୍ରକୃତରେ କ'ଣ ଚାପ ପଡ଼େ ଯେ ଗୋଟେ ଜାଗାରେ ପୋଷ୍ଟିଂ ହେବା ପାଇଁ ସବୁ ଜାଣିଛି, ସମୟରେ ହେଉନଥିଲା କେଉଁ ସମୟରେ ହେଉନଥିଲା, ସୁପ୍ରିମକୋର୍ଟ ବି କହିଦେଲା ପରା ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସର ତାଙ୍କ ନିର୍ବାଚନ ମଣ୍ଡଳୀ ବନେଇବା ପାଇଁ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ, ଏଇଟା ଏଥିରେ ଭାବିବାର କ'ଣ ଅଛି? ଭଲ ଲୋକଟେ, କ୍ୟାପେବୁଲ ଲୋକଟେ ଯିଏ କାମ କରିପାରିବ, ମୋ ନିର୍ବାଚନ ମଣ୍ଡଳୀକୁ ଯାଉ ବୋଲିକରି ଗୋଟେ ବିଧାୟକ ଚାହିଁବନି, ସେଥିରେ କ'ଣ ଖରାପ କଥା କିନ୍ତୁ ପୂର୍ବ ସରକାରରେ ଯେଉଁଭଳି ଚାପ ପଡ଼ିଥିଲା ଆପଣ ନାଇଁ ନାଇଁ ସେମିତି ଆମେ ଯିଏ ଆମ କନଷ୍ଟିଚୁଏନ୍ସି ପାଇଁ କାମ କରିବ, ଯିଏ ଏଇସବୁ କାମ ପାଇଁ ଆମେମାନେ ଟିକେ ଇଣ୍ଟରେଷ୍ଟ ରହୁ, ଯିଏ ୱାର୍କ ମାଇଣ୍ଡେଡ଼ ଲୋକମାନଙ୍କୁ ଟିକେ ଆମେ ଖୋଜୁ, ଯେଉଁମାନେ ୱାର୍କ କାମ କରିପାରିବେ ତା ସୁଆଡ଼େ। ସାର୍ ଆଉ ଗୋଟିଏ କଥା, ଗତକାଲି ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି ଯେ ଆମେ କଂଗ୍ରେସ ସହିତ ମିଶିକି ସରକାର ଆସି ନବୀନ ସ୍ୱାଗତ ଏଇ ଭଗବାନ କଂଗ୍ରେସ ସାଙ୍ଗେ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ, ସେ ପାର୍ଟିଟା ରହିଲେ ତ କରିବେ, ସେ ପାର୍ଟିଟା ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍, ବିଜେଡ଼ି ପାର୍ଟିର ଯେତେବେଳେ ଆୟୁଷଟା କମ୍ ସେ କେତେ ଦିନ ବଞ୍ଚିବ? ଏବେ ତ ସେଲାଇନ୍ରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ, ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନାଲି ତାଙ୍କ ନେତାମାନେ ସାର୍ ଏମିତି କାହିଁକି କହୁଛନ୍ତି? ଏମିତି ଦଳକୁ ବଞ୍ଚାଇବା ପାଇଁ, ଦଳ ଭାଙ୍ଗିବା କି ଖଣ୍ଡ ଖଣ୍ଡ ହୋଇଯିବା ପାଇଁ ବସିଛି, ତାକୁ ବଞ୍ଚାଇବା ପାଇଁ ସେମିତି କହୁଛନ୍ତି। ଆଗକୁ କ'ଣ ସେ ବିଜେପି ପୁରା ଭାଙ୍ଗିଯିବ? ଆଉ ନେତୃତ୍ୱ କାହିଁକି? ପାର୍ଟିରେ ଯେଉଁ 24 ବର୍ଷ ପାର୍ଟି ରହିଲା ସେଥିରେ ତ ସେମାନେ ପାଣ୍ଡିଆନ ପୁଲିସ ଦେଇଦେଲେ, ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ର ପୁଲିସ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନ ପୁଲିସ ଦେଲେ, କୌଣସି କର୍ମୀ ଫର୍ମିର କିଛି କଥା ରହିଲା ନାହିଁ, ଏବେ ସେଟାକୁ ସେମାନେ ଭାବୁଛନ୍ତି କ'ଣ କରିବେ। କର୍ମୀମାନେ ତଳ ସ୍ତରର କର୍ମୀମାନେ ତ ସରକାର ହେଇଗଲା 4 ମାସରେ ଲୋକଙ୍କ ଉପରେ ଦେଖନ୍ତୁ, ଆଜିର ଯୁଗରେ ଯିଏ ଭୋକରେ ମରିଲା ବୋଲି କହୁଛି ସେ ତାଠୁ ଭୁଲ କଥା ଆସୁଛି। ଲୋକ କାମ କରିବା ପାଇଁ ମିଳୁନାହାନ୍ତି ଯେଉଁ ଜାଗାରେ, ଲୋକ ଭୋକରେ ମରିଲା ବୋଲିକି କହିବେ ଯେ କିଛି କାମ କରିବନି, ଘରେ ଶୋଇଥିବ ତାକୁ କି ଖାଇବାକୁ ଯାଇଛି। ଯେଉଁ ଜାଗାରେ ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୋ ଆମ ଘରେ ରଖି ଖୋଜି ଦିଅନ୍ତୁ, ଭୁବନେଶ୍ୱର ଟାଉନରେ ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜିଦିଅନ୍ତୁ, ମିଳିବ କି? ରାସନ କ'ଣ କଲାନି? ରାସନ ଉପରେ ରାସନ ନେଇକି କ'ଣ ଲୋକମାନେ ଖାଉଛନ୍ତି? ଯିଏ ବ୍ୟବହାରିକ ଜ୍ଞାନ ଅଛି ତାର ବ୍ୟବହାରିକ ଜ୍ଞାନ ଅଛି, ସବୁ କଥା କହିବାର କଥା ନୁହେଁ। ରାସନ ନେଇକି କ'ଣ ରାସନ ତା ଲୋକ ଖାଉଛନ୍ତି ସେଇଟା କ'ଣ କରୁଛନ୍ତି ସେମାନେ ଜାଣିଥିବେ। ଆପଣ ଟିକେ ଗ୍ରାମାଞ୍ଚଳକୁ ଗୋଟେ ଅନ୍ୱେଷଣ ସମ୍ବାଦ ପରିବେଷଣ କରିବା ପାଇଁ ଏ ଯେଉଁ ମାଗଣା ମିଳୁଛି ଚାଉଳ ଫାଉଳ ଏସବୁ ବିଷୟରେ ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି, କ'ଣ କରୁଛନ୍ତି?
ଅନୁସନ୍ଧାନ କରିବେ ନା ମୁଁ ସବୁ କଥା ଏଠି କହିବି କି କେକ୍ ଆଡ଼େ କ'ଣ କହୁଛନ୍ତି ତୁମେ ଅନୁସନ୍ଧାନ କରୁ ମୁଁ କହିଲି ତୁମେ ଅନୁସନ୍ଧାନ କରୁ ଅନୁସନ୍ଧାନ କରୁ ମୁଁ ଜାଣେ ନାହିଁ ସେ କ'ଣ ପାଇଁ ବ୍ୟାଟିଂ କରୁଛି ତାକୁ କେଉଁ ତ ବିଜେପିରେ ଅଛନ୍ତି ବିଜେଡ଼ିରେ ଅଛନ୍ତି ଆଉ ବିଜେଡ଼ି ମୁଁ କହିଲି ଯେ ତାର ଆୟୁଷ ବହୁତ କମ୍ ବିଜେଡ଼ିର ଆୟୁଷ ବହୁତ କମ୍ ସାର୍ କୁହାଯାଉଛି ଚାଉଳ ଚାରି ମାସ ମିଳିଲାନି ବୋଲି ଆମ ଘଟକ କହିଲେ ଚାରି ମାସ ଚାଉଳ ସରକାର ଦେଲେନି ବିଳମ୍ବ କଲେ ମୁଁ ସପ୍ଲାଇ ଇନ୍ସପେକ୍ଟରଟେ କୋର୍ଟରେ ଦେଇପାରିବ କି ମୋଦି ରୂପରେ ଗୋଟେ ସର୍ବୋଚ୍ଚ ଦେଇଛନ୍ତି ଜିନିଷ ନା ସେଥିରେ ସରକାର ସୀତା କୁଆଡ଼େ ପଡ଼ିବ ସେ ଅଭିଯୋଗ ହୁଏ ଅଭିଯୋଗ ମାନେ ସେଇ ଅଭିଯୋଗ ସାଂସନ ତା'ର ବ୍ୟବସ୍ଥା କରାଯାଇଛି ବିଜେପି ବିଜେଡ଼ି ସମୟରେ ଆଜି